ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ସଦସ୍ୟ ସଂଗ୍ରହ ଅଭିଯାନ ଆୟୋଜିତ ହୋଇଯାଇଛି। ଏହି ଅଭିଯାନରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଲୋକସଭା ସଦସ୍ୟା ମଞ୍ଜୁଳତା ମଣ୍ଡଳ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସମେତ ଅନେକ ବିଜେଡି କର୍ମୀ ଯୋଗଦେଇ ସଭ୍ୟ ସଂଗ୍ରହ କରିବା ସହ ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରିଛନ୍ତି। ଏହି ଅବସରରେ ଲୋକମାନଙ୍କର ତଥା ଅଞ୍ଚଳର ବିକାଶ ନିମନ୍ତେ କାମ କରିବାକୁ ଭଣ୍ଡାରୀପୋଖରୀ ବିଧାୟକ ଶ୍ରୀ ପ୍ରଫୁଲ୍ଲ ସାମଲ ଆହ୍ୱାନ ଦେଇ ଜନସାଧାରଣଙ୍କୁ କହିଛନ୍ତି। ଶୁଣନ୍ତୁ, ଏହି ପ୍ରଶ୍ନଟି ବାରମ୍ବାର ନିର୍ବାଚନ ପୂର୍ବରୁ ନିର୍ବାଚନ ପରେ ଜଣେ ନିର୍ବାଚିତ ପ୍ରତିନିଧି ହେଲେ ତାର ପ୍ରଥମ କାର୍ଯ୍ୟ ହେଲା ଲୋକ ସମ୍ପର୍କ ରକ୍ଷା କରିବା, ଲୋକମାନଙ୍କ ବିକାଶ କରି ଲୋକମାନଙ୍କର ଯେଉଁ ସମସ୍ୟା ସମାଧାନ କରିବା, ଅଞ୍ଚଳର ବିକାଶ କରିବା। ବନ୍ଦ ଭଣ୍ଡାରୀପୋଖରୀ ଉଭୟ ଇଏ ଗୋଟେ ପଛୁଆ ଅଞ୍ଚଳ, ଇଏ ପଛୁଆ ଅଞ୍ଚଳରେ ରାସ୍ତାଘାଟ ବହୁତ ଅବହେଳିତ ଅବସ୍ଥାରେ ଅଛି ଏବଂ ଗୋଟେ ଆଖିଦୃଶିଆ ଯେଉଁ କଥା, ଇଏ ଗୋଟେ ଏଠି ବସ୍ ଷ୍ଟାଣ୍ଡ ରହିବା ଉଚିତ, ଏଠି ଗୋଟେ ଖେଳ ଷ୍ଟାଡିୟମ ରହିବା ଉଚିତ, ଏଠି ରାସ୍ତା ପ୍ରୋଗ୍ରାମ ହେବା ଉଚିତ, ଇଲେକ୍ଟ୍ରିଫିକେସନ ହେବା ଉଚିତ। ଏଇ ଯେଉଁ କାର୍ଯ୍ୟ ସବୁ ହେବା ପାଇଁ ଆମେ ଯୋଜନା କରିଛୁ, ତାକୁ ଆମେ ବଳବତ୍ତର ରଖିଛୁ। ଏମ୍ଏଲ୍ଏ ଏମ୍ପି ଉଭୟ ମିଶିକି ଏ କାର୍ଯ୍ୟକ୍ରମକୁ ପ୍ରଥମ ବର୍ଷ ଆମେ କରିବୁ। ପ୍ରତ୍ୟେକ ବର୍ଷ ରୂପ ବଦଳିବ, ବନ୍ତ ଭଣ୍ଡାରୀପୋଖରୀ ରୂପ ବଦଳିବ। କରିବୁ ଯେ ନବୀନ ପଟ୍ଟନାୟକ ସରକାରରେ ପ୍ରକୃତରେ ବନ୍ତ ଭଣ୍ଡାରୀପୋଖରୀର ସାମଗ୍ରିକ ବିକାଶ ହେଉଛି। ଏଥିସହିତ ନିର୍ବାଚନ ମଣ୍ଡଳୀରେ ଖେଳ ପଡ଼ିଆଠାରୁ ଆରମ୍ଭ କରି ରାସ୍ତାଘାଟ ତଥା ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସରକାରଙ୍କ ଦାୟିତ୍ୱ ବୋଲି ଶ୍ରୀ ସାମଲ ଜଣାଇଛନ୍ତି। ଭଦ୍ରକରୁ ଅସିତ ଓଝାଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।